ସିମିପାଲ ରେ ନିଆଁ ଲିଭାଇବାକୁ ପହଞ୍ଚିଲା ପାଞ୍ଚଟି ଅଗ୍ନିଶମ ଟିମ୍। ମୟୂରଭଞ୍ଜ ଯଶୀପୁର ବନଖଣ୍ଡ ଅଞ୍ଚଳରେ ନିଆଁକୁ ଆୟତ୍ତ କରିବାକୁ ଟିମ୍ ଉଦ୍ୟମ ଜାରି ରଖିଛି। ସପ୍ତାହରୁ ଅଧିକ ହେଲାଣି ସିମିଳିପାଳର 8ଟି ସ୍ଥାନରେ ନିଆଁ ଲାଗିଛି। ଶତ ଚେଷ୍ଟା ସତ୍ତ୍ୱେ ନିଆଁର ଆଁ ଭିତରୁ ମୁକୁଳି ପାରୁନି ସିମିଳିପାଳ ଅଭୟାରଣ୍ୟ। ଦୀର୍ଘ 10 ଦିନ ଧରି ଅନବରତ ଜଳୁଛି ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ ଜୈବ ମଣ୍ଡଳ। ଆଖି ପିଛୁଳାକେ ଜଳିପୋଡ଼ି ପାଉଁଶ ହୋଇଯାଉଛି। ତେବେ ଆଖି ପାଉନଥିବା ବିଶାଳ ସବୁଜ ବନାନୀ ସିମିଳିପାଳକୁ ଲାଗିଥିବା ବାରିପଦା, କରଞ୍ଜିଆ ଓ ରାଇରଙ୍ଗପୁର ବନଖଣ୍ଡ ଅଞ୍ଚଳର ସବୁଠି କ୍ଷିପ୍ର ଗତିରେ ବ୍ୟାପି ଚାଲିଛି ଜଙ୍ଗଲ ନିଆଁ। ଗୋଟିଏ ସ୍ଥାନରେ ନିଆଁକୁ ଆୟତ କଲାବେଳକୁ ଆଉ ଗୋଟିଏ ଜାଗାରେ ଲମ୍ବି ଯାଉଛି ନିଆଁ। ତେବେ ଲକ୍ଷ ଲକ୍ଷ ଔଷଧୀୟ ବୃକ୍ଷ, ଉପକାରୀ ଗୁଳ୍ମ ଓ ଛୋଟ ବଡ଼ ସଂଖ୍ୟାରେ ଅସଂଖ୍ୟ ଜୀବଜନ୍ତୁ ନିଆଁରେ ଦଗ୍ଧ ହୋଇଗଲେଣି। ବିନ୍ଦୁସାର ଦାସ କରଞ୍ଜିଆ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ବାବଦରେ ଅଧିକ ଆଲୋଚନା କରିବା। ତେବେ ବିନ୍ଦୁସାର, ଯେଉଁଭଳି ଭାବେ ଆମେ ଦେଖିଛନ୍ତି ଯେ ସିମିଳିପାଳରେ ଯେଉଁ ନିଆଁ ଲାଗିଛି, ସେ ନିଆଁ ଲିଭିବାର ନାଁ ଧରୁନି, ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ବ୍ୟାପିବାରେ ଲାଗିଛି। ସବୁ ଭିତରେ ଅନେକ ଔଷଧୀୟ ଗଛ, ଗୁଳ୍ମ, ଏମିତିକି ଜୀବଜନ୍ତୁଙ୍କର ମଧ୍ୟ ମୃତ୍ୟୁ ହେବାର ଯାହା ସାମ୍ନାକୁ ଆସୁଛି। ତେବେ ଏହା ମଧ୍ୟ ଅପଡେଟ୍ ଆସୁଛି ଯେ ନିଆଁ ଲିଭାଇବା ପାଇଁ 5ଟି ଅଗ୍ନିଶମ ଟିମ୍ ପହଞ୍ଚିଛନ୍ତି, ଅଧିକ ଅପଡେଟ୍ କ'ଣ ଦେବେ? ଦେଖନ୍ତୁ, ବାରିପଦାରୁ ଆସିଛନ୍ତି ପ୍ରକାଶ ଜେନା ଆସିଷ୍ଟାଣ୍ଟ ଫାୟାର ଅଫିସର ଏବଂ ରାୟରଙ୍ଗପୁରରୁ ଆସିଛନ୍ତି ବୀରେନ ଦାସ କେନ୍ଦ୍ରାଧିକାରୀ। ଏମାନଙ୍କ ସହିତ ଆଜି ଆମେ ଯୋଗାଯୋଗ କରିଥିଲୁ ଏବଂ ତାଙ୍କର ପ୍ରତିକ୍ରିୟା ନେଇଥିଲୁ ଏବଂ ସେମାନେ ତାଙ୍କର କହିବା ଅନୁସାରେ ବର୍ତ୍ତମାନ 5ଟି ଟିମ୍ କରାଯାଇଛି। 5ଟି ଦମକଳ ବାହିନୀ, ଫାୟାର ବ୍ରିଗେଡ୍ ଆସି ସିମିଳିପାଳ ଜଙ୍ଗଲ ଭିତରକୁ ପ୍ରବେଶ କରିସାରିଲେଣି। ସେମାନେ ଯାଇ ସେଠି କେମିତି ନିଆଁକୁ ଆୟତ୍ତ କରିବେ ସେଥିପାଇଁ ଧ୍ୟାନ ଦେଉଛନ୍ତି। ତେବେ ବିନ୍ଦୁ ସାର, ଗୋଟିଏ ପଟେ ଆପଣ ଜାଣିଥିବେ ଯେ ପିସିସିଏଫ୍ ଯାଇଥିଲେ ଏବଂ ସେ ଯାହା କହୁଥିଲେ ଯେ ଆମେ ଘଟଣା ଉପରେ ନଜର ରଖିଛୁ, ଖୁବ୍ ଶୀଘ୍ର ନିଆଁକୁ ଆୟତ୍ତ କରାଯିବ। କିନ୍ତୁ ବଡ଼ କଥା ହେଉଛି ଏହା ମଧ୍ୟ ସେ କହିଥିଲେ ଯେ କୌଣସି ସେଭଳି ବନ୍ୟଜନ୍ତୁ କିମ୍ବା ପକ୍ଷୀଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇନି। କିନ୍ତୁ ଏତେ ଦିନ ଧରି ଲଗାତାର ଭାବେ ଯଦି କହିବା କି ନିଆଁ ବ୍ୟାପିବାରେ ଲାଗିଛି, ପାଖାପାଖି 8ଟି ସ୍ଥାନରେ ନିଆଁ ବ୍ୟାପିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବିଭାଗ କେତେ ସଫଳ ହୋଇଛି ନିଆଁକୁ ଆୟତ୍ତ କରିବାରେ? ଦେଖନ୍ତୁ, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଇଏ ଦମକଳ ବାହିନୀ ସବୁ ସିମିଳିପାଳର ବିଭିନ୍ନ ଜାଗାକୁ ପ୍ରବେଶ କରିଛି। ଯେଉଁ ଜାଗାରେ ନିଆଁ ଜଳୁଛି ସେଇ ଜାଗାକୁ ଯାଉଛନ୍ତି ସେମାନେ କେମିତି ଆୟତ୍ତ ନିଆଁକୁ ଆୟତ୍ତ କରିବେ। ଆଉ ବନ୍ୟ ପଶୁପକ୍ଷୀ କଥା ବର୍ତ୍ତମାନ କୌଣସି କ୍ଷୟକ୍ଷତିର ସୂଚନା ବର୍ତ୍ତମାନ ମିଳିପାରିନାହିଁ। ଦାସ ଆମ କରଞ୍ଜିଆ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଯାହା ସେ କହୁଥିଲେ ଯେ ନିଆଁ ଲିଭାଇବା ପାଇଁ ଯାହା ବର୍ତ୍ତମାନର ଅପଡେଟ୍ ଯେ 5ଟି ଅଗ୍ନିଶମ ଟିମ୍ ପହଞ୍ଚିଛନ୍ତି। ପୂର୍ବରୁ ମଧ୍ୟ ଅଗ୍ନିଶମ ବିଭାଗ ପୂରାପୂରି ଭାବେ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଥିଲେ, କିନ୍ତୁ ନିଆଁ ଥମିବା ପରିବର୍ତ୍ତେ ନିଆଁ ବ୍ୟାପିବାରେ ଲାଗିଛି। ପାଖାପାଖି 8ଟି ସ୍ଥାନକୁ ନିଆଁ ବ୍ୟାପିଗଲାଣି। ଯଦି କୁହାଯାଉଛି ଯେ ଜନବସତି ମୁହାଁ ନିଆଁ ହେଲାଣି, ତେବେ ଏଥିରେ ଅନେକ ଔଷଧୀୟ ବୃକ୍ଷ ମଧ୍ୟ ଜଳିପୋଡ଼ି ନଷ୍ଟ ହୋଇଗଲାଣି। ଏମିତିକି ବନ୍ୟଜନ୍ତୁଙ୍କର ମୃତ୍ୟୁ ହୋଇଛି ନା ନାହିଁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଯଦିଓ ହୋଇନି, ତେବେ ଆକଳନ କରାଯାଉଛି ହୁଏତ ବନ୍ୟଜନ୍ତୁଙ୍କର ମଧ୍ୟ ମୃତ୍ୟୁ ହୋଇଥିବ।